ଯାଇକି ନିଜକୁ ସଫେଇ ଦଉଛ ଆଉ ନିଜ ବିଷୟରେ ଭଲ କହି ହେଉଛ କି ଆମକୁ ରୋଷ୍ଟିଂ କରୁଛନ୍ତି ବୋଲି ସେମାନଙ୍କ ଘର ଚଳୁଛି। ରୋଷ୍ଟର ମାନଙ୍କର କିଛି ନାହିଁ, ସେମାନେ ଆମକୁ ଆମ ଭିଡ଼ିଓକୁ ରୋଷ୍ଟ ନ କଲେ ତାଙ୍କ ଘର ପ୍ରତିପୋଷଣ ହେବନି, ତାଙ୍କ ପରିବାରକୁ ସେମାନେ ପୋଷି ପାରିବେନି। ଦୁନିଆ ଯାବତୀୟ କଥା କହୁଛ। ଖାସ କରିକି ଯେଉଁ ଛିଣ୍ଡାଳି ଭାଉଜ ବାଇଆ ବସା, ସିଏ ତ ବେଶୀ ଆଉ ତାର ଏଇନା ବେଶୀ ଉଠୁଛି, କାହିଁକିନା ଡବଲ ହଇତ ଛାଡ଼ିଛି ନା। ଏବେ କେତେ ନମ୍ବରକୁ ଆଟାକ୍ କରୁଛି ସିଏ ଜାଣିଥିବ, ତା ପଡ଼ୋଶୀ ମାନେ ଜାଣିଥିବେ। ଆଉ ଏଇ ଭାଉଜଙ୍କ ଭିଡ଼ିଓ ଟିକେ ଦେଖ, ଆଙ୍କୁ ପ୍ରାୟ ସମସ୍ତେ ଜାଣିଛନ୍ତି। ମୋନାଲିସା ଭଦ୍ରା ଏ ମହିଳାଙ୍କୁ ଯେତେ ସମ୍ମାନ ଦେଲେ ବି କମ୍ ପଡ଼ିବ, କାହିଁକିନା ଇଏ ଆମ ସଂସ୍କୃତି ପରମ୍ପରା, ନିଜ ଘର ପରିବାର ଆଉ ସାରା ଓଡ଼ିଶା ଆମ ଯାଜପୁରର ବହୁତ ଭଲ ନାଁ କରିଛନ୍ତି। ଆଙ୍କୁ ସାରା ଦୁନିଆ ବି କହିବାକୁ ଗଲେ ଭୁଲ ହେବନି, ଦୁନିଆ ଜାଣିଛି ଆଙ୍କୁ। ଆଉ ଏ ଯେଉଁ ମୋନାଲିସା ଭଦ୍ରା ବୋଲି ଯେଉଁ ମହିଳା ଜଣଙ୍କୁ ଦେଖୁଛ, ତାଙ୍କୁ ଭଉଣୀ ବୋଲି ସମ୍ବୋଧନା କରିବାକୁ ବି ଆମକୁ ଟିକେ ବି ସଂକୋଚିତ ମନେ ହେବନି। ଆଉ ଭାଉଜ ବହୁତ ସମ୍ମାନର ସହିତ ତାଙ୍କୁ ଭାଉଜ ବୋଲି ଡାକିବୁ, କାହିଁକି ନା ତାଙ୍କ ଭିତରେ ସେତିକି ପ୍ରତିଭା ଅଛି। ସେ ଆମ ସଂସ୍କୃତି ଆଉ ପରମ୍ପରାକୁ ନିଜ ଶାଶୁଘର ନିଜ ବାପଘରର ଟେକ ରଖିକି ଭିଡ଼ିଓ